ଆଜିର ଯେଉଁ ପ୍ରେସ୍ ସମ୍ମିଳନୀ ଆପଣ ଡାକିଛନ୍ତି, ସାମ୍ବାଦିକ ସମ୍ମିଳନୀ, ଏହାର ଆଭିମୁଖ୍ୟ କ'ଣ ରହିଛି? ମୁଁ ସାଲଖାନ ମୁର୍ମୁ, ଦୁଇଥର ମୁଁ ଲୋକସଭା ଏମପି ଥିଲି, ବର୍ତ୍ତମାନ ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ସଭାପତି। ଆଜିକାର ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ ହେଉଛି ଯେ 20 ନଭେମ୍ବର 2023 ତାରିଖରେ All India Santali Writers Association conference ହେଇଥିଲା। ସେଥିରେ ମହାମହିମ ରାଷ୍ଟ୍ରପତି ବି ଆସିଥିଲେ। କିନ୍ତୁ ଆମର ଆଦିବାସୀ ସମାଜରେ ଯୋଉ ପ୍ରକାର ଅବସ୍ଥା ଆମର ଅଛି, ନିଶାପାନ, ଅନ୍ଧବିଶ୍ୱାସ, ଡାଇନ ପ୍ରଥା ଇତ୍ୟାଦି ଇତ୍ୟାଦି, ସେଟାକୁ ସୁଧାରିବା ପାଇଁ ଆଦିବାସୀ ଗାଁ ସମାଜରେ ସମ୍ବିଧାନ, ଆଇନ, ହ୍ୟୁମାନ ରାଇଟ୍ସ, ଜନତନ୍ତ୍ର ଲାଗୁ ହେବା ଦରକାର। ସେଟା ବର୍ତ୍ତମାନ ସୁଦ୍ଧା ଲାଗୁ ହେଉନାହିଁ। ଆଉ ସେଇ 20 ତାରିଖରୁ ସମ୍ମେଳନରେ କିଛି ସେମିତି ମେସେଜ ବାହାରିଲା ନାହିଁ। ଆମର ଆଦିବାସୀ ମାନେ ଝାରଖଣ୍ଡ, ବଙ୍ଗାଲ, ବିହାର, ଓଡ଼ିଶା, ଆସାମ, ନେପାଳ, ଭୁଟାନ, ବାଂଲାଦେଶ, ସାନ୍ତାଳ ଆଦିବାସୀ ମାନେ ବହୁତ ସଂଖ୍ୟାରେ ଅଛନ୍ତି। ତ ଏଇ ସମ୍ମେଳନରୁ ଯେହେତୁ କିଛି ବାହାରିଲା ନାହିଁ, ଆମର ଟିକେ ବିରୋଧ ଅଛି। ଆମର ଡିମାଣ୍ଡ ଯେ ଏଟାକୁ ସୁଧାର କରାଯାଉ। କାହାକୁ ବିରୋଧ କରୁଛନ୍ତି, ରାଷ୍ଟ୍ରପତିକୁ ନା କାହାକୁ ବିରୋଧ? ଆମେ ତ ପୁରା ସିଷ୍ଟମକୁ ବିରୋଧ କରୁଛେ ଯେ ଭାରତ ଦେଶ ସମ୍ବିଧାନ ଦ୍ୱାରା ଚାଲିତ। ତ ସମ୍ବିଧାନ ଯଦି ଆଦିବାସୀ ଗାଁ ସମାଜରେ ଲାଗୁ ହେବ ନାହିଁ, ତାହେଲେ ଆମର ଅବସ୍ଥା ଦିନ ବ ଦିନ ଖରାପ ହେବ, ହେଉଛି। ତ ସେଥିପାଇଁ ଆମେ କାମ କରୁଛେ। ଆଉ ଆମର ଆଶା ବିଶ୍ୱାସ ଯେ ଭାରତ ଦେଶର ସମ୍ବିଧାନ ଆଉ ଜନତନ୍ତ୍ର ଆଦିବାସୀ ଗାଁ ସମାଜରେ ବି ଲାଗୁ ହେବେ। ଆଉ ଆପଣ ମିଡିଆ ମାଧ୍ୟମରେ ଆମେ ଚାହୁଁଛେ ଯେ ଦେଶରୁ ଆଦିବାସୀ ବି ଜାଗୃତ ହଉ, ଆଉ ବାକି ଲୋକ ବି ଏସବୁ କଥା ବୁଝନ୍ତି ଯେ କେମିତି ଅବସ୍ଥାରେ ଆଦିବାସୀ ମାନେ ଆମେ ଅଛୁ। ଆଗାମୀ ପଦକ୍ଷେପ କ'ଣ ରହିବ? ଆମର ତ କାର୍ଯ୍ୟକ୍ରମ ଚାଲିଛି ଯେ ଗାଁ ଗାଁରେ ଯାଇକି ଆଦିବାସୀ ମାନଙ୍କୁ ଜାଗୃତ କରିବା ପାଇଁ, ସମ୍ବିଧାନ ଲାଗୁ କରିବା ପାଇଁ, ଜନତନ୍ତ୍ର ବି ଲାଗୁ କରିବା ପାଇଁ। ଆଉ ଆମର ଦୁଃଖ ଯେ ଆଦିବାସୀ ସ୍ୱଶାସନ ବ୍ୟବସ୍ଥା, ମାଝୀ ପାରଗନା ବ୍ୟବସ୍ଥା, ସେଇ ବ୍ୟବସ୍ଥାରୁ ଯୋଉମାନେ ନାୟକ, କିମ୍ବା ସେମାନେ ପ୍ରଧାନ, ସେମାନଙ୍କ ଗାଁର ସବୁ ଲୋକ ବସିକରିକି ବାଛନ୍ତି ନାହିଁ। ରାଜାର ବେଟା ରାଜା ହେଉଛନ୍ତି। ତା କାରଣରେ ବେଶୀ ଭାଗ ଯେଉଁମାନେ ଅଶିକ୍ଷିତ କିମ୍ବା ମଦୁଆ କିମ୍ବା ସମ୍ବିଧାନ କାନୁନ ଜାଣୁନାହାନ୍ତି, ସେମାନେ ଗାଁକୁ ଚଲାଉଛନ୍ତି। ସେଥିରେ ସୁଧାର ଆମେ ଚାହୁଁଛେ ଯେ ଗାଁର ସ୍ତ୍ରୀ ପୁରୁଷ ବସିକି, ବର୍ତ୍ତମାନ ବହୁତ ଶିକ୍ଷିତ ଲୋକ ଅଛନ୍ତି ଗାଁରେ, ତ ମୂର୍ଖ ଲୋକକୁ କାହିଁକି ଆମେ ଗାଁରୁ ଇଞ୍ଜିନ କରିବୁ? ତ ସେଇ ପ୍ରୟାସ ଆମେ ଚେଷ୍ଟା କରୁଛେ, ଏଇ କାମଟା ହେଉଛି। ଗତ 20 ତାରିଖ ରାଷ୍ଟ୍ରପତିଙ୍କର ମୟୂରଭଞ୍ଜ ଗସ୍ତ ଥିଲା। ସେ ସମ୍ମିଳନୀରେ କଣ କଥା ଆପଣଙ୍କୁ ବେଶୀ ଦୁଃଖ ଦେଇଛି? ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ, ସମ୍ବିଧାନ ଲାଗୁ କରିବାର ତାଙ୍କର ଦାୟିତ୍ୱ। ତ ଏଇ ସବୁ ବିଷୟକୁ ତାଙ୍କର ତରଫରୁ ଉଠିଲେ ବାକି ଯୋଉ ରାଜ୍ୟ ସରକାର କିମ୍ବା ଜିଲ୍ଲାରେ ଡିଏମ, ଏସପି ମାନେ ଅଛନ୍ତି, ସେମାନେ ମେସେଜ ପାଇପାରିଥାନ୍ତେ। ଆମକୁ ଲାଗୁଛି ସେମିତି ଗୋଟେ ମୌକା, ଅବସର ଥିଲା, ସେଟା ଆମେ ହଜିଗଲୁ। We lost the opportunity which was very great and big for tribal population in India as well non-tribals who are living close to us. ସେ ପାଇଁ ଆମେ ଦୁଃଖିତ। Thank you. ଆଉ ଗୋଟେ କଣ ରହିଛି ଆପଣଙ୍କ ଡିସେମ୍ବର 30 ତାରିଖ କଣ ଭାରତ? ଆଚ୍ଛା, ଆମେ ପ୍ରକୃତି ପୂଜକ ବେଶୀ ଭାଗ ଆଦିବାସୀ ସାରନା ଧର୍ମ କୋଡ ନାମରେ ଆମର ଧାର୍ମିକ ଆଜାଦି ମାନ୍ୟତା ଆମେ ଚାହିଁଛୁ। 2011 ସାଲରେ ଯୋଉ ଜନଗଣନା ହେଇଥିଲା, ସେଥିରେ ଆଦିବାସୀ ମାନେ ପ୍ରାୟ 50 ଲାକ୍ସ ସାରନା ଲେଖିଲେ, ଆଉ 44 ଲାକ୍ସ ଲେଖିଲେ ଜୈନ ଧର୍ମ ବାଲା। ତ ତାଙ୍କ ଠାରୁ ବି ଆମେ ବେଶୀ, ତ କାହିଁକି ଆମକୁ ଦିଆ ହେଉନାହିଁ? ସେଇ କାରଣରେ ଆମେ 30 ଡିସେମ୍ବର 2023 ଭାରତ ବନ୍ଦ, ରେଲ ରୋଡ ଚକ୍କା ଜାମ କରିବାର ଘୋଷଣା ଆମେ କରିଛୁ, ଆମେ କରିବୁ। Thank you.